ଗୀତା ବାଣୀରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ବ୍ୟକ୍ତି କେବେ ନା ଦ୍ୱେଷ କରିଥାଏ, ନା ଶୋକ କରିଥାଏ, ନା କାମନା ରଖିଥାଏ, ଶୁଭ ଅଶୁଭ ସମ୍ପୂର୍ଣ୍ଣ କର୍ମକୁ ତ୍ୟାଗ କରିଥାଏ, ସେଇଭଳି ଭକ୍ତିଯୁକ୍ତ ମନୁଷ୍ୟ ମୋର ପ୍ରିୟ ଅଟେ। ଗୀତାରେ ଲେଖାଯାଇଛି ଯେ ଯେତେବେଳେ କୌଣସି ବ୍ୟକ୍ତିର ମନରେ ଅହଙ୍କାର, ଈର୍ଷା ଓ ଦ୍ୱେଷର ଭାବନା ଆସିଥାଏ, ସେହିଭଳି ବ୍ୟକ୍ତିର ପତନ ସୁନିଶ୍ଚିତ ଅଟେ। ଏହିସବୁ ଖରାପ ପ୍ରକୃତି ମନୁଷ୍ୟ ଭିତରୁ ନଷ୍ଟ କରି ଦେଇଥାଏ। ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦୁଃଖୀ କରୁଛି, ନା ତାକୁ ହଇରାଣ କରନ୍ତୁ କିମ୍ବା ତା ସହିତ କୌଣସି ଖରାପ ବ୍ୟବହାର କରନ୍ତୁ ନାହିଁ। ଏଇଭଳି ଲୋକଙ୍କୁ ଖାଲି ତାଙ୍କ ଅବସ୍ଥାରେ ଛାଡ଼ିଦେବା ଉଚିତ। ସମୟ ଆସିଲେ ସେ ତାର ପରିଣାମ ଭୋଗ କରିବେ। ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରେମ ଜୀବନର ଆଧାର। ସେ କହିଛନ୍ତି ଯାହାର ମନରେ ପ୍ରେମ ଥାଏ, ତା ମନରେ ସର୍ବଦା ଶାନ୍ତି ରହିଥାଏ। ଯଦି ଜୀବନରେ ପ୍ରେମ ନଥିବ, ତେବେ ଆପଣ କୌଣସିଥିରେ ବି ସନ୍ତୁଷ୍ଟ ହେବେ ନାହିଁ। ଗୀତାରେ କୁହାଯାଇଛି କି ଇନ୍ଦ୍ରିୟ ପ୍ରଭାବ ପକାଏ ବୁଦ୍ଧି ଉପରେ, ବୁଦ୍ଧି ପ୍ରଭାବ ପକାଇଥାଏ ମନ ଉପରେ, ମନ ପ୍ରଭାବ ପକାଇଥାଏ ଆତ୍ମା ଉପରେ। ଅର୍ଥାତ୍ ଆତ୍ମା ହେଉଛି ଶ୍ରେଷ୍ଠ। ବିନା ଆତ୍ମାରେ କୌଣସି କାର୍ଯ୍ୟ ହୋଇନଥାଏ। ଶିକ୍ଷା ଏମିତି ହେବା ଆବଶ୍ୟକ ଯାହାକି ଚରିତ୍ରର ନିର୍ମାଣ କରିଥାଏ। ଯେ ସର୍ବବ୍ୟାପକ ପରମାତ୍ମା, ଜଗତର ଆଦି କାରଣ, ଯେ ପରିପୂର୍ଣ୍ଣ, ଅପରୋକ୍ଷ, ସ୍ୱୟଂ ପ୍ରକାଶ, ଅଜନ୍ମା ଓ ବ୍ରହ୍ମାଦିଙ୍କର ମଧ୍ୟ ନିୟନ୍ତା ତଥା ଯେ ନିଜ ଅଧୀନରେ ରହିଥିବା ମାୟା ଦ୍ୱାରା ସମସ୍ତଙ୍କର ଅନ୍ତଃକରଣରେ ରହି ଜୀବମାନଙ୍କୁ ପ୍ରେରିତ କରୁଛନ୍ତି, ସେହି ସକଳ ଭୂତଙ୍କର ଆଶ୍ରୟ ରୂପ ଭଗବାନ ବାସୁଦେବ ହିଁ ହେଉଛନ୍ତି କ୍ଷେତ୍ରଜ୍ଞ। ବାୟୁ ଯେପରି ସକଳ ପ୍ରାଣୀଙ୍କ ମଧ୍ୟରେ ପ୍ରବେଶ କରି ସେମାନଙ୍କୁ ପ୍ରେରିତ କରେ, ପରମେଶ୍ୱର ଭଗବାନ ବାସୁଦେବ ସେହିପରି ସର୍ବସାକ୍ଷୀ ଆତ୍ମା ରୂପରେ ସମଗ୍ର ପ୍ରପଞ୍ଚରେ ଓତପ୍ରୋତ ହୋଇ ରହିଛନ୍ତି। ଯେ ପର୍ଯ୍ୟନ୍ତ ମନୁଷ୍ୟ ଜ୍ଞାନ ଉଦୟ ଦ୍ୱାରା ମାୟାକୁ ଦୂର କରି ସକଳ ଆସକ୍ତି ତ୍ୟାଗ କରି ତଥା କାମ କ୍ରୋଧାଦି ଷଢ଼ରିପୁଙ୍କୁ ଜୟ କରି ଆତ୍ମତତ୍ତ୍ୱକୁ ଜାଣିନଥାଏ, ତଥା ଯେ ପର୍ଯ୍ୟନ୍ତ ସେ ଆତ୍ମାର ଏହି ଉପାଧି ରୂପ ମନକୁ ସଂସାର ଦୁଃଖର କ୍ଷେତ୍ର ବୋଲି ବୁଝିପାରିନଥାଏ, ସେ ପର୍ଯ୍ୟନ୍ତ ସେ ଏହି ଲୋକରେ ହିଁ ଘୁରି ବୁଲୁଥାଏ। କାରଣ ଏହି ଚିତ୍ତ ବା ମନ ତାର ଶୋକ, ମୋହ, ରୋଗ, ଆସକ୍ତି, ଲୋଭ ଓ ବୈର ଆଦି ସଂସ୍କାର ତଥା ମମତା ବଢ଼ାଇ ଚାଲିଥାଏ। ଏହି ମନ ହିଁ ହେଉଛି ଆପଣାର ସବୁଠାରୁ ବଡ଼ ବଳବାନ ଶତ୍ରୁ। ତା ପ୍ରତି ସାବଧାନ ହୋଇ ନଥିବାରୁ ମନର ଶକ୍ତି ଆହୁରି ବଢ଼ିଯାଉଛି। ଶୁଭ ସକାଳ, ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।